ଫ୍ରେଣ୍ଡସ୍, ମୁଁ ମାୟା ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଏକାଡେମୀକୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି ଯେ ଯଦି ଆପଣ ପେଡ଼ାଗୋଜି ବା ଚାଇଲ୍ଡ ଷ୍ଟଡି ଉପରେ କିଛି ବି PDF ପାଇବାକୁ ଚାହାନ୍ତି ତ ଆମ ଚ୍ୟାନେଲ୍ର ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବରରେ ପ୍ରି ଅର୍ଡ଼ର କରିପାରିବେ। ଫ୍ରେଣ୍ଡସ୍, ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସ୍ କରିଥିଲୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ରାଜ୍ୟ ସରକାରଙ୍କ ବିଷୟରେ, ତାଙ୍କର ଗଠନ ଏବଂ ତାଙ୍କର ମୁଖ୍ୟ ରାଜ୍ୟପାଳଙ୍କ ବିଷୟରେ ମଧ୍ୟ ଆମେ ଡିସ୍କସ୍ କରିଥିଲୁ। ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବୁ କେନ୍ଦ୍ର ସରକାର ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ବିଷୟରେ। ଫ୍ରେଣ୍ଡସ୍, କେନ୍ଦ୍ର ସରକାର କହିଲେ କ'ଣ ବୁଝ? କେନ୍ଦ୍ର ସରକାର କହିଲେ ଯେଉଁ ସରକାର ଟୋଟାଲ ଆମ ଦେଶକୁ, ଟୋଟାଲ ନେସନକୁ ଗଭର୍ଣ୍ଣ କରନ୍ତି ବା ଶାସନ କରନ୍ତି ତାହାକୁ କେନ୍ଦ୍ର ସରକାର ବୋଲି କୁହାଯାଏ। ଆମ ଦେଶର ଶାସନ ପରିଚାଳନା କରିବା ପାଇଁ ଆମ ଦେଶର ରାଜଧାନୀ ନୂଆଦିଲ୍ଲୀଠାରେ ଏକ ସଂସଦ ରହିଛି। ମନେ ରଖନ୍ତୁ ଫ୍ରେଣ୍ଡ, ଆମ ଦେଶର ଶାସନକୁ ପରିଚାଳିତ କରିବା ପାଇଁ ସଂସଦ ରହିଛି। ଏହି ସଂସଦଟି ଆମ ଦେଶର ରାଜଧାନୀ ନୂଆଦିଲ୍ଲୀରେ ଅବସ୍ଥିତ। ଏହି ସଂସଦ ଦେଶର ବିଭିନ୍ନ ଆଇନ ପ୍ରଣୟନ କରିଥାଏ। ଫ୍ରେଣ୍ଡସ୍, ସଂସଦ ବା ପାର୍ଲିଆମେଣ୍ଟ ଆମେ ଯାହାକୁ କହୁଛୁ, ଯାହା ଦ୍ୱିସଦନ ବିଶିଷ୍ଟ, ସଂସଦ ଦେଶର ବିଭିନ୍ନ ଆଇନ ପ୍ରଣୟନ କରିଥାଏ। ଏହି ସଂସଦଟି ଲୋକସଭା, ରାଜ୍ୟସଭା ଓ ରାଷ୍ଟ୍ରପତିକୁ ନେଇ ଗଠିତ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଏହି ସଂସଦଟି ବା ଆମ ଦେଶକୁ ପରିଚାଳନା କରିବା ପାଇଁ ଯେଉଁ ବ୍ୟବସ୍ଥାଟି ରହିଛି ତାହାକୁ ସଂସଦ କୁହାଯାଏ। ଏବଂ ସେହି ସଂସଦ ତିନୋଟି ଅର୍ଗାନକୁ ନେଇକି ବା ତିନୋଟି ଫ୍ୟାକ୍ଟରକୁ ନେଇ ଗଠିତ, ଯଥା ଲୋକସଭା, ରାଜ୍ୟସଭା ଏବଂ ରାଷ୍ଟ୍ରପତି। ନେକ୍ସଟ ଫ୍ରେଣ୍ଡ, ଲୋକସଭାର ସଭ୍ୟ ସଂଖ୍ୟା ହେଉଛନ୍ତି 445 ଏବଂ ରାଜ୍ୟସଭାର ସଭ୍ୟ ସଂଖ୍ୟା ହେଉଛନ୍ତି 250। ମନେ ରଖନ୍ତୁ ଫ୍ରେଣ୍ଡସ୍, ଲୋକସଭାର ସଭ୍ୟ ସଂଖ୍ୟା 545 ଏବଂ ରାଜ୍ୟସଭାର ସଭାର ସଭ୍ୟ ସଂଖ୍ୟା 250। ଆଉ ଥରେ କହି ରଖୁଛି ଫ୍ରେଣ୍ଡସ୍, ମନେ ରଖନ୍ତୁ ଆମ ଦେଶର ଲୋକସଭାର ସଦସ୍ୟ ସଂଖ୍ୟା 545 ଏବଂ ରାଜ୍ୟସଭାର ସଦସ୍ୟ ସଂଖ୍ୟା ବା ସଭ୍ୟ ସଂଖ୍ୟା 250। ରାଷ୍ଟ୍ରପତି ଲୋକସଭାକୁ 2 ଆଙ୍ଗ୍ଲୋ ଇଣ୍ଡିଆନ୍ ସମ୍ପ୍ରଦାୟ ବ୍ୟକ୍ତିଙ୍କୁ ପଠାଇଥାନ୍ତି। ଫ୍ରେଣ୍ଡସ୍, ଆଙ୍ଗ୍ଲୋ ଇଣ୍ଡିଆନ୍ ବ୍ୟକ୍ତି କହିଲେ ଯେଉଁ ବ୍ୟକ୍ତି ଜଣକ ଭାରତରେ ଜନ୍ମଗ୍ରହଣ କରିନଥିବେ କିନ୍ତୁ ଭାରତରେ ବସବାସ କରୁଥିବେ ତାହାକୁ ଆମେ ଆଙ୍ଗ୍ଲୋ ଇଣ୍ଡିଆନ୍ ବୋଲି କହୁ। ଫ୍ରେଣ୍ଡସ୍, ଆମ ଦେଶର ନୀତିନିୟମ ଅନୁସାରେ ଯଦି ଅନ୍ୟ ଏକ ଦେଶର ବ୍ୟକ୍ତି ଜଣକ ଆମ ଦେଶରେ ଆସି ତା'ର ଅକୁପେସନ୍ ପାଇଁ, ତା'ର ଜବ୍ ପାଇଁ ଯଦି ସେ 10 ଉର୍ଦ୍ଧ୍ୱ ରହେ, ତାକୁ ସିଟିଜେନ୍ସିପ୍ ଦିଆଯାଏ, ନାଗରିକତା। ଯେହେତୁ ଅନ୍ୟ ଦେଶର ଲୋକମାନେ ଆମ ଦେଶରେ ରହି ଆମ ଦେଶର ନାଗରିକତାକୁ ପାଇଥାନ୍ତି ବା ନାଗରିକ ଭାବରେ ମାନ୍ୟତା ପାଇଥାନ୍ତି, ତାହାକୁ ଆଙ୍ଗ୍ଲୋ ଇଣ୍ଡିଆନ୍ କୁହାଯାଏ। ଏବଂ ରାଷ୍ଟ୍ରପତି ଲୋକସଭାକୁ 2 ଆଙ୍ଗ୍ଲୋ ଇଣ୍ଡିଆନ୍ ସମ୍ପ୍ରଦାୟର ବ୍ୟକ୍ତିଙ୍କୁ ଏବଂ 10 ସଭ୍ୟ ରାଜ୍ୟସଭାକୁ ମନୋନୀତ କରିଥାନ୍ତି। ମନେ ରଖନ୍ତୁ ଫ୍ରେଣ୍ଡସ୍, 10 ସଭ୍ୟ ରାଜ୍ୟସଭାକୁ ମନୋନୀତ କରିଥାନ୍ତି ରାଷ୍ଟ୍ରପତି। ଆମ ଓଡ଼ିଶାରୁ ଲୋକସଭାକୁ 21 ସଭ୍ୟ ଏବଂ ରାଜ୍ୟସଭାକୁ 10 ସଭ୍ୟ ମନୋନୀତ ହୋଇଥାନ୍ତି। ଆଉ ଥରେ କହି ରଖୁଛୁ ଫ୍ରେଣ୍ଡସ୍, ମନେ ରଖନ୍ତୁ ଆମ ଓଡ଼ିଶାରୁ ଲୋକସଭାକୁ 21 ସଭ୍ୟ ନିର୍ବାଚିତ, 21 ସଭ୍ୟ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି ଏବଂ ରାଜ୍ୟସଭାକୁ 10 ମନୋନୀତ ହୋଇଥାନ୍ତି। ଫ୍ରେଣ୍ଡସ୍, ଇଲେକ୍ସନ୍ 2 ପ୍ରକାର ହୋଇଥାଏ, ଏକ ହେଉଛି ସିଲେକ୍ସନ୍, ଏଣ୍ଡ ହେଉଛି ଇଲେକ୍ଟେଡ଼। ସିଲେକ୍ସନ୍ ହେଉଛି ମନୋନୀତ। ମନୋନୀତ ଯୋଜନା ବ୍ୟବସ୍ଥାଟି ହେଉଛି 3-4 ଫ୍ୟାକ୍ଟର ଉପରେ ବେସ୍ କରେ, ଯେପରିକି ସାହିତ୍ୟ, କଳା, ବିଜ୍ଞାନ ଏବଂ ସଂସ୍କୃତି ଉପରେ ଯାହାର ପାଣ୍ଡିତ୍ୟ ଥାଏ ତାହାକୁ ମନୋନୀତ କରାଯାଏ। ତ ଫ୍ରେଣ୍ଡସ୍, ମନେ ରଖନ୍ତୁ ଆମ ଓଡ଼ିଶାରୁ ଲୋକସଭାକୁ 21 ସଭ୍ୟ ନିର୍ବାଚିତ ହୁଅନ୍ତି ଏବଂ 10 ରାଜ୍ୟସଭାକୁ ମନୋନୀତ ହୁଅନ୍ତି। ଲୋକସଭାରେ ଯେଉଁ ଦଳ ସଂଖ୍ୟାଗରିଷ୍ଠତା ହାସଲ କରିଥାଏ, ରାଷ୍ଟ୍ରପତି ସେହି ଦଳର ନେତାଙ୍କୁ ପ୍ରଧାନମନ୍ତ୍ରୀ ରୂପେ ନିଯୁକ୍ତି ଦିଅନ୍ତି। ମନେ ରଖନ୍ତୁ ଫ୍ରେଣ୍ଡସ୍, ଲୋକସଭାରେ ଯେଉଁ ଦଳ ସଂଖ୍ୟାଗରିଷ୍ଠତା, ଅର୍ଥ ଯେଉଁ ଦଳ ସବୁଠୁ ଅଧିକ ଭୋଟ୍ ପାଇଥାଏ, ତାହାକୁ ସେହି ଦଳର ନେତାଙ୍କୁ ପ୍ରଧାନମନ୍ତ୍ରୀ ରୂପେ ନିଯୁକ୍ତି କରିଥାନ୍ତି। କିଏ ନିଯୁକ୍ତି କରିଥାନ୍ତି? ରାଷ୍ଟ୍ରପତି। ଏବଂ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମେ ଅନ୍ୟାନ୍ୟ ମନ୍ତ୍ରୀମାନଙ୍କୁ ନିଯୁକ୍ତି କରାଯାଏ। ମନେ ରଖନ୍ତୁ ଫ୍ରେଣ୍ଡସ୍, ରାଷ୍ଟ୍ରପତିଙ୍କ ଦ୍ୱାରା ଲୋକସଭାର ସଂଖ୍ୟାଗରିଷ୍ଠତାର ନେତାଙ୍କୁ ପ୍ରଧାନମନ୍ତ୍ରୀ ରୂପେ ନିର୍ବାଚିତ କରାଯାଏ ଏବଂ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମେ
ଅନ୍ୟାନ୍ୟ ମନ୍ତ୍ରୀମଣ୍ଡଳକୁ ରାଷ୍ଟ୍ରପତି ନିଯୁକ୍ତି କରିଥାନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶରେ। ଦେଶର ସର୍ବୋଚ୍ଚ ଶାସନକର୍ତ୍ତା ହେଉଛନ୍ତି ରାଷ୍ଟ୍ରପତି। ମନେ ରଖନ୍ତୁ ଫ୍ରେଣ୍ଡସ୍, ରାଷ୍ଟ୍ରପତିଙ୍କୁ ଦେଶର ଫାର୍ଷ୍ଟ ସିଟିଜେନ୍ ବା ପ୍ରଥମ ନାଗରିକ ବୋଲି କୁହାଯାଏ, ଏବଂ ତାଙ୍କର ପତ୍ନୀଙ୍କୁ ଦ୍ୱିତୀୟ ନାଗରିକ ବୋଲି କୁହାଯାଏ, ଏବଂ ତୃତୀୟ ନାଗରିକ କୁହାଯାଏ ଉପରାଷ୍ଟ୍ରପତି ବା ଭାଇସ୍ ପ୍ରେସିଡେଣ୍ଟକୁ। ଆମ ଦେଶର ସର୍ବୋଚ୍ଚ ଶାସନକର୍ତ୍ତା ହେଉଛନ୍ତି ରାଷ୍ଟ୍ରପତି, ଏବଂ ରାଷ୍ଟ୍ରପତି ପରୋକ୍ଷ ଭାବରେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ମନେ ରଖନ୍ତୁ ଫ୍ରେଣ୍ଡସ୍, ଆମର ନିର୍ବାଚନ ପ୍ରକ୍ରିୟା ଦୁଇ ପ୍ରକାର ହୋଇଥାଏ, ପ୍ରତ୍ୟକ୍ଷ ଏବଂ ପରୋକ୍ଷ। ପ୍ରତ୍ୟକ୍ଷ ହେଉଛି ଲୋକସଭାର ସଦସ୍ୟମାନଙ୍କୁ, ଯେପରିକି ଆମେ ଆମର ଭୋଟର ଯେଉଁମାନଙ୍କର 18 ବର୍ଷରୁ ଅଧିକ ବୟସ ହୋଇଥାଏ, ସେମାନେ ପ୍ରତ୍ୟକ୍ଷ ଭାବରେ ଯେଉଁମାନଙ୍କୁ ଭୋଟ ଦେଇ ନିର୍ବାଚିତ କରନ୍ତି ତାହାକୁ ପ୍ରତ୍ୟକ୍ଷ ନିର୍ବାଚନ କୁହାଯାଏ। ଏବଂ ଯେଉଁ ନିର୍ବାଚିତ ବ୍ୟକ୍ତିମାନେ ମାନଙ୍କ ଦ୍ୱାରା ଆଉ ଜଣେ ପ୍ରଧାନମନ୍ତ୍ରୀ, ଯେପରିକି ଲୋକସଭାର ସଂଖ୍ୟାଗରିଷ୍ଠ ନେତାଙ୍କୁ ପ୍ରଧାନମନ୍ତ୍ରୀ କୁହନ୍ତି, ସେହିଭଳି ରାଷ୍ଟ୍ରପତି ମଧ୍ୟ ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ଏବଂ ରାଷ୍ଟ୍ରପତି ବା ପ୍ରଧାନମନ୍ତ୍ରୀଙ୍କର 2 ଜଣଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ। ଆମ ଦେଶ ଶାସନ ଚଳିବା ପାଇଁ ଏକ ସମ୍ବିଧାନ ଗଢ଼ାଯାଇଛି। ଫ୍ରେଣ୍ଡସ୍, ପୂର୍ବ କ୍ଲାସ୍ରେ ମୁଁ କହିଛି ଆପଣଙ୍କୁ କି ସମ୍ବିଧାନ ହେଉଛି ଆମ ଦେଶର ସର୍ବୋଚ୍ଚ ଆଇନକର୍ତ୍ତା ବା ସୁପ୍ରିମ୍ ଲ ଅଫ୍ ଦ ଲ୍ୟାଣ୍ଡ ବୋଲି କହନ୍ତି। ସେ କନଷ୍ଟିଟ୍ୟୁସନ୍ ବା ଆମ ସମ୍ବିଧାନ ହେଉଛି ଏକ ବୁକ୍ସ, ଏକ ଡକ୍ୟୁମେଣ୍ଟ ଯେଉଁଥିରେ ଆମ ଦେଶର ଶାସନ ପଦ୍ଧତି ବିଷୟରେ ଲେଖାଯାଇଛି, ଏବଂ ତାହାକୁ ମଧ୍ୟ ଆମେ ସଂଶୋଧନ କରାଯାଇପାରେ। ସେ ସଂଶୋଧନ କରିବାକୁ ଆମେଣ୍ଡମେଣ୍ଟ ବୋଲି କୁହନ୍ତି ବା ସାମ୍ବିଧାନିକ ସଂଶୋଧନ ପ୍ରକ୍ରିୟା ବୋଲି କୁହାଯାଏ। ସେହି ସମ୍ବିଧାନ ଅନୁଯାୟୀ ଦେଶର ଶାସନ ଠିକ୍ ଚାଲିଛି କି ନାହିଁ ତାହା ଜାଣିବା ପାଇଁ ଉଚ୍ଚତମ ନ୍ୟାୟାଳୟ ବା ସୁପ୍ରିମକୋର୍ଟ ଉଚ୍ଚତମ ନ୍ୟାୟାଳୟ ବା ସୁପ୍ରିମକୋର୍ଟ ଦିଲ୍ଲୀଠାରେ ରହିଛି। ଏହା ଆମ ସମ୍ବିଧାନକୁ ସୁରକ୍ଷା ପ୍ରଦାନ କରନ୍ତି। ମନେ ରଖନ୍ତୁ ଫ୍ରେଣ୍ଡସ୍, ନ୍ୟାୟାଳୟ ବା ଆମ ସୁପ୍ରିମକୋର୍ଟ ଏହା ଆମ କନଷ୍ଟିଟ୍ୟୁସନକୁ ସୁରକ୍ଷା ପ୍ରଦାନ କରେ, ପ୍ରୋଟେକ୍ଟ କରେ। ଆମ ଦେଶ ଭାରତରେ 29ଟି ରାଜ୍ୟ ରହିଛି ଏବଂ 7ଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଗଠିତ। ମନେ ରଖନ୍ତୁ ଫ୍ରେଣ୍ଡସ୍, ପୂର୍ବରୁ ଆମ ଦେଶରେ 28ଟି ରାଜ୍ୟ ଥିଲା, ମାତ୍ର 2014 ମସିହା ଆମର ତେଲେଙ୍ଗାନା ଆନ୍ଧ୍ରପ୍ରଦେଶରୁ ଅଲଗା ହୋଇ ସୃଷ୍ଟି ହେବାଠୁ ଆମ ଦେଶର ରାଜ୍ୟ ସଂଖ୍ୟା ହେଉଛି 29 ବା 29 ଏବଂ 7ଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଗଠିତ। ଆମ କେନ୍ଦ୍ର ସରକାର ଏହି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ନିୟନ୍ତ୍ରଣ କରିଥାନ୍ତି। ଆମ ସମ୍ବିଧାନ ଅନୁଯାୟୀ କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ କ୍ଷମତା ବଣ୍ଟନ କରାଯାଏ। ଫ୍ରେଣ୍ଡସ୍, ରାଜ୍ୟ ଏବଂ କେନ୍ଦ୍ର ମଧ୍ୟରେ ଯେଉଁ କ୍ଷମତା ବଣ୍ଟନ କରାଯାଏ ସେହି ପ୍ରଣାଳୀକୁ ସଂଘୀୟ ରାଷ୍ଟ୍ର ବା ସଂଘୀୟ ବୋଲି କହନ୍ତି, ସଂଘୀୟ ସରକାର ବୋଲି କହନ୍ତି। ଯେଉଁ ସଂଘୀୟ ସରକାର କହିଲେ ଯେଉଁ ସରକାରରେ କ୍ଷମତା ସମସ୍ତ ପ୍ରକାର ରାଜନୈତିକ କ୍ଷମତାକୁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ମଧ୍ୟରେ ବଣ୍ଟା ଯାଇଥାଏ ତାହାକୁ କହନ୍ତି ଫେଡେରାଲ୍ ଗଭର୍ଣ୍ଣମେଣ୍ଟ ବା ସଂଘୀୟ ରାଷ୍ଟ୍ର କହନ୍ତି। ତ ଆମ ଦେଶର ସମ୍ବିଧାନ ଦ୍ୱାରା ରାଷ୍ଟ୍ର ଏବଂ କେନ୍ଦ୍ର ମଧ୍ୟରେ କ୍ଷମତାର ବଣ୍ଟନ କରାଯାଇଥାଏ, ମନେ ରଖନ୍ତୁ ସମ୍ବିଧାନ ଦ୍ୱାରା। ଏଣୁ ଆମ ଦେଶ ହେଉଛି ଏକ ଗଣତନ୍ତ୍ର ଓ ସଂଘୀୟ ରାଷ୍ଟ୍ର। ଫ୍ରେଣ୍ଡସ୍, ଗଣତନ୍ତ୍ର ରାଷ୍ଟ୍ର କହିଲେ କ'ଣ ବୁଝ? ସାଧାରଣତଃ ଗଣତନ୍ତ୍ର ରାଷ୍ଟ୍ର କହିଲେ ଯେଉଁ ରାଷ୍ଟ୍ରରେ ଲୋକମାନଙ୍କ ଦ୍ୱାରା ଜଣେ ରିପ୍ରେଜେଣ୍ଟେଟିଭ୍ ନିର୍ବାଚିତ ହୋଇଥାନ୍ତି, ତାହା ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ହୋଇପାରେ। ଆମ ଦେଶ ଭାରତ ହେଉଛି ପରୋକ୍ଷ ଗଣତନ୍ତ୍ର, ଏହା ଇଣ୍ଡାଇରେକ୍ଟ ଡେମୋକ୍ରାସି ଅଟେ। ଡେମୋକ୍ରାସିର କହିବାକୁ ଗଲେ 2ଟା ୱାର୍ଡ଼ରୁ ଆସିଛି, ଗ୍ରୀକ୍ ୱାର୍ଡ଼ ଡେମୋସ୍ ଆଣ୍ଡ କ୍ରାସିଆ, ହୁଇଚ୍ ମିନ୍ସ ପିପୁଲ ଆଣ୍ଡ ରୁଲ୍ ଅଫ୍ ଦ ପିପୁଲ ବା ପାୱାର୍ ଅଫ୍ ଦ ପିପୁଲ ଇଜ୍ ନନ୍ ଏଜ୍ ଡେମୋକ୍ରାସି। ତ ସଂଘୀୟ ରାଷ୍ଟ୍ର ତ ଅଲରେଡ଼ି କହିଲେ ଫ୍ରେଣ୍ଡସ୍, ତେଣୁ ଆମ ଦେଶକୁ ଗଣତନ୍ତ୍ର ଏବଂ ସଂଘୀୟ ରାଷ୍ଟ୍ର ମଧ୍ୟ କୁହାଯାଏ। ବିଭିନ୍ନ ମାଲ୍ୟ ମକଦ୍ଦମା ବିଚାର କରିବା ପାଇଁ ଜିଲ୍ଲା ସ୍ତରରେ ଓ ସବ୍ ଡିଭିଜନ୍ ସ୍ତରରେ ଅଦାଲତ ରହିଛି। ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଜିଲ୍ଲା ଅଦାଲତ ମଧ୍ୟ ରହିଥାଏ। ଏହି ଅଦାଲତ ବା ବିଚାରାଳୟ 2 ପ୍ରକାର ହୋଇଥାଏ, ଯଥା ଦେୱାନୀ ଅଦାଲତ ଯାହାକି ଜମିବାଡ଼ି ସମ୍ପର୍କରେ ଜମିବାଡ଼ି ଏବଂ ସମ୍ପତ୍ତି ବିଷୟରେ ମାଲ୍ୟ ମକଦ୍ଦମା ବିଚାର କରନ୍ତି, ଏବଂ ଫୌଜଦାରୀ ଅଦାଲତ ଯାହା ମାରପିଟ ଗଣ୍ଡଗୋଳ ଚୋରି ଡକାୟତି ଏ ବିଷୟରେ ମକଦ୍ଦମା କରନ୍ତି। ମନେ ରଖନ୍ତୁ ଫ୍ରେଣ୍ଡସ୍, 2 ପ୍ରକାର ଅଦାଲତ ଥାଏ, ଗୋଟେ ହେଉଛି ଫୌଜଦାରୀ ଏବଂ ଆଉ ଗୋଟେ ହେଉଛି ଦେୱାନୀ। ଆଉ ଦେୱାନୀ ଅଦାଲତରେ ଜମିବାଡ଼ି ଏବଂ ସମ୍ପତ୍ତିଗତ ସମସ୍ତ ପ୍ରକାର ଅସୁବିଧାର ମାଲ୍ୟ ମକଦ୍ଦମା କରାଯାଇଥାଏ, ଏବଂ ଫୌଜଦାରୀ ଅଦାଲତରେ ମାରପିଟ ଗଣ୍ଡଗୋଳ ଚୋରି ଡକାୟତି ଏସବୁ ବିଷୟରେ ମାନ୍ୟ ମକଦ୍ଦମା ହୋଇଥାଏ। ପ୍ରତ୍ୟେକ ଅଦାଲତରେ ଜଣେ ଜଣେ ବିଚାରପତି ରହନ୍ତି। ଜିଲ୍ଲା ସ୍ତରରେ ଥିବା ଅଦାଲତର ବିଚାରପତିଙ୍କୁ ଜିଲ୍ଲା ଜଜ୍ ବା ଡିଷ୍ଟ୍ରିକ୍ଟ ଜଜ୍ ବୋଲି କୁହାଯାଏ। ମନେ ରଖନ୍ତୁ ଫ୍ରେଣ୍ଡସ୍,
ପ୍ରତ୍ୟେକ ଅଦାଲତରେ ଜଣେ ଜଣେ ବିଚାରପତି ରହନ୍ତି ଏବଂ ଜିଲ୍ଲା ଆମ ଜିଲ୍ଲାରେ ଥିବା ବିଚାରପତିଙ୍କୁ ଜିଲ୍ଲା ଜଜ୍ ବା ଡିଷ୍ଟ୍ରିକ୍ଟ ଜଜ୍ ବୋଲି କୁହାଯାଏ। ପ୍ରତି ରାଜ୍ୟରେ ଏକ ଉଚ୍ଚ ଅଦାଲତ ରହିଥାଏ, ତାହାକୁ ହାଇକୋର୍ଟ ବୋଲି କୁହାଯାଏ। ଏଥିରେ କେତେକ ବିଚାରପତି ଏବଂ ଜଣେ ମୁଖ୍ୟ ବିଚାରପତି ଥାଆନ୍ତି। ଏହି ହାଇକୋର୍ଟ ନିମ୍ନ କୋର୍ଟର କାର୍ଯ୍ୟକୁ ତଦାରଖ କରିପାରନ୍ତି ଏବଂ ନିମ୍ନ କୋର୍ଟର ମାଲିମକଦ୍ଦମାକୁ ପୁନଃବିଚାର କରିଥାନ୍ତି। ମନେ ରଖନ୍ତୁ ଫ୍ରେଣ୍ଡସ୍, ଆମ ଦେଶରେ ପ୍ରତି ରାଜ୍ୟରେ ଉଚ୍ଚ ଅଦାଲତ ରହିଛି, ଯାହାକୁ ଆମେ ହାଇକୋର୍ଟ ବୋଲି କହୁ, ଏବଂ ହାଇକୋର୍ଟର ଜଣେ ବିଚାରପତି ଥାଆନ୍ତି, ତାଙ୍କୁ ମୁଖ୍ୟ ବିଚାରପତି ବୋଲି ମଧ୍ୟ କୁହାଯାଏ। ପ୍ରତି ଜିଲ୍ଲାକୁ ଶାସନ କରିବା ପାଇଁ ଜଣେ ଜିଲ୍ଲାପାଳ ଥାଆନ୍ତି ଏବଂ ପ୍ରତି ସବ୍ଡିଭିଜନ୍ ପାଇଁ ଜଣେ ଉଚ୍ଚ ଜିଲ୍ଲାପାଳ ରହିଥାନ୍ତି। ପ୍ରତି ଜିଲ୍ଲାକୁ କେତେଗୋଟି ଉପଖଣ୍ଡ ବା ସବ୍ଡିଭିଜନ୍ରେ ଏବଂ ପ୍ରତି ସବ୍ଡିଭିଜନ୍କୁ କେତୋଟି ତହସିଲଭୁକ୍ତ କରାଯାଇଛି। ମନେ ରଖନ୍ତୁ ଫ୍ରେଣ୍ଡସ୍, ପ୍ରତି ଜିଲ୍ଲାକୁ କେତେକ ପ୍ରତି ଜିଲ୍ଲା ବା ସବ୍ଡିଭିଜନ୍ରେ ବିଭକ୍ତ କରାଯାଇଛି ଏବଂ ସବ୍ଡିଭିଜନ୍କୁ କେତେକ ତହସିଲରେ ବିଭକ୍ତ କରାଯାଇଛି। ତହସିଲର ମୁଖ୍ୟ ହେଉଛନ୍ତି ତହସିଲଦାର। ସେ ଜମିଜମା ସମ୍ବନ୍ଧୀୟ ସମସ୍ତ ବିଷୟରେ ବୁଝିଥାନ୍ତି। ତହସିଲଦାର ଜାତିଗଣ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ବାସିନ୍ଦା ପ୍ରମାଣପତ୍ର ପ୍ରଦାନ କରନ୍ତି। ମନେ ରଖନ୍ତୁ ଫ୍ରେଣ୍ଡସ୍, ତହସିଲର ମୁଖ୍ୟଙ୍କୁ ତହସିଲଦାର କୁହନ୍ତି ଏବଂ ତହସିଲଦାର ସମସ୍ତ ପ୍ରକାର ଜମିଜମା ସମ୍ବନ୍ଧୀୟ ବିଷୟରେ ବୁଝନ୍ତି ଏବଂ ସେ ଜାତିଗତ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର ଏବଂ ବାସିନ୍ଦା, ଯାହାକୁ ଆମେ କାଷ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ ଏବଂ ରେସିଡେନ୍ସ ସାର୍ଟିଫିକେଟ୍ ବୋଲି କହୁ, ସାର୍ଟିଫିକେଟ୍ ମଧ୍ୟ ତହସିଲଦାର ପ୍ରଦାନ କରିଥାନ୍ତି। ଫ୍ରେଣ୍ଡସ୍, ଏହା ଥିଲା ଆମର କେନ୍ଦ୍ର ସରକାର ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ବିଷୟରେ। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଯଦି ଆମ ଏଇ ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ଶେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।